E parto. E parto. Tu fai muovo che te soi mi. Che te soi mi muto fai a. Dai. ମୋତେ ଆଜି କିଛି ନା କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ। ପାର୍ଥ, ତୋତେ ମଣିଷ କରିବା ପାଇଁ ମୋ ଜୀବନର ସର୍ବସ୍ୱ ମୂଲ୍ୟ ମୁଁ ଦେଇଛି ନା, ସେ ମୂଲ୍ୟର ଋଣ ତୁ ପରିଶୋଧ କରିପାରିବୁ, ପରିଶୋଧ କରିପାରିବୁ ପିତୃତର ଋଣ। ସେଥିପାଇଁ ଯଦି ଜୀବନ ଦେବାକୁ ପଡେ ମୁଁ ପଚାରିବ, ତାହେଲେ ମୋ ମୁଣ୍ଡ ଛୁଇଁ ତୁ ଶପଥ କରି କହୁ। ନାଇଁ ପାର୍ଥ, ବାପାଙ୍କ ମୁଣ୍ଡ ଛୁଇଁ ବଳି ପରେ ତମେ ନିଜକୁ ପାତାଳକୁ ଚାପି ଦିଅ। ତୁଳସୀ, ତମେ ବାଧା ଦିଅନି, କଥା ଦେଇ କଥା ରଖିବା ଏ ବଂଶର ଆଦର୍ଶ। ପାର୍ଥ, ବାଧା ଦିଅନି, ତୁମେ ମୁଁ ତୁମ ମୁଣ୍ଡ ଉପରେ ହାତ ରଖି କହୁଛି। ବାପା, ତୁମେ ଯାହା କହିବ ମୁଁ ମାନିବି, ଯାହା ମୋ କହିବାଟା କିନ୍ତୁ ଭାରି କଠୋର। ବାପା, ନା ମୁଁ ଦଶରଥ, ନା ହେଇ ପାରିବି ଦଶରଥ, ତଥାପି ତୋତେ ରାମଚନ୍ଦ୍ର ସଜେଇ ମୋ ଅଯୋଧ୍ୟା ନଗରୀରେ ଶାନ୍ତି ପ୍ରତିଷ୍ଠା ପାଇଁ ମୁଁ ତୋତେ ଏଇ ଆଦେଶ ଦଉଛି। ତୁ ତୁ ତୁଳସୀକୁ ନେଇ ଏ ଘର ଛାଡ଼ି ଚାଲି। ନାଇଁ ବାପା, ନାଇଁ, ଏତେ ବଡ଼ ଦଣ୍ଡ ମୋତେ ଦିଅନି ବାପା। ପାର୍ଥ, ମନେ ଥାଏ ଯେମିତି ତୁ ମୋ ମୁଣ୍ଡ ଛୁଇ ଶପଥ କରି କହି। ତମକୁ ଛାଡ଼ି ମୁଁ ବଞ୍ଚିପାରିବିନି ବାପା। ହଁ, କିନ୍ତୁ ଶପଥ ଭାଙ୍ଗି ଏ ଘରେ ରହିଲେ ମୁଁ ବଞ୍ଚିବି। ବାପା, ମନେ ଥାଏ ଯେମିତି ଏଇଟା ତୋ ବାପାର ଆଦେଶ। ନାଇଁ ବାପା, ଏତେ ବଡ଼ ନିଷ୍ଠୁର ଆଦେଶ ମୋତେ ଦିଅନି ବାପା, ଏତେ ବଡ଼ ନିଷ୍ଠୁର ଆଦେଶ ମୋତେ ଦିଅନି। ଚାଲ ପାର୍ଥ, ଶେଷ ନିର୍ଦ୍ଦେଶ ମିଳିସାରିବା ପରେ ଆଉ ଗୁହାରର କିଛି ମାନେ ନଥାଏ, ପୁତ୍ର ଧର୍ମ ପାଳନ କର। ଯାଉଛି ବାପା, ଜୀବନ ସାରା ଅଶାନ୍ତି ଦେଇଥିବା ଏ ପାର୍ଥଟାକୁ ଆଶୀର୍ବାଦ ନୁହଁ, ଅଭିଶାପ ଦିଅ ବାପା, ଯେମିତି ଖୁବ୍ ଶୀଘ୍ର ମୋର ମୃତ୍ୟୁ ହେଇଯାଏ, ମରିଯାଏ। ଶିକୁଳିରେ ବନ୍ଧା ଧର୍ମ ଦେବତା କାଲି କହୁଛି। ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି। ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି। ଏ ପାର୍ଥ, ତୋ ପାଇଁ ମୁଁ ଆଉ କେତେ ସହିବି ରେ, କେତେ ସହିବି ମୁଁ ତୋ ପାଇଁ ଆଉ। ନାଇଁ, ମୋତେ ଆଜି କିଛି ନା କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ। ପାର୍ଥ, ତୋତେ ମଣିଷ କରିବା ପାଇଁ ମୋ ଜୀବନର ସର୍ବସ୍ୱ ମୂଲ୍ୟ ମୁଁ ଦେଇଛି ନା, ସେ ମୂଲ୍ୟର ଋଣ ତୁ ପରିଶୋଧ କରିପାରିବୁ, ପରିଶୋଧ କରିପାରିବୁ ପିତୃତର ଋଣ। ସେଥିପାଇଁ ଯଦି ଜୀବନ ଦେବାକୁ ପଡେ ମୁଁ ପଚାରିବ, ତାହେଲେ ମୋ ମୁଣ୍ଡ ଛୁଇଁ ତୁ ଶପଥ କରି କହୁ। ନାଇଁ ପାର୍ଥ, ବାପାଙ୍କ ମୁଣ୍ଡ ଛୁଇଁ ବଳି ପରେ ତମେ ନିଜକୁ ପାତାଳକୁ ଚାପି ଦିଅ। ତୁଳସୀ, ତମେ ବାଧା ଦିଅନି, କଥା ଦେଇ କଥା ରଖିବା ଏ ବଂଶର ଆଦର୍ଶ। ପାର୍ଥ, ବାଧା ଦିଅନି, ତୁମେ ମୁଁ ତୁମ ମୁଣ୍ଡ ଉପରେ ହାତ ରଖି କହୁଛି। ବାପା, ତୁମେ ଯାହା କହିବ ମୁଁ ମାନିବି, ଯାହା ମୋ କହିବାଟା କିନ୍ତୁ ଭାରି କଠୋର। ବାପା, ନା ମୁଁ ଦଶରଥ, ନା ହେଇ ପାରିବି ଦଶରଥ, ତଥାପି ତୋତେ ରାମଚନ୍ଦ୍ର ସଜେଇ ମୋ ଅଯୋଧ୍ୟା ନଗରୀରେ ଶାନ୍ତି ପ୍ରତିଷ୍ଠା ପାଇଁ ମୁଁ ତୋତେ ଏଇ ଆଦେଶ ଦଉଛି। ତୁ ତୁ ତୁଳସୀକୁ ନେଇ ଏ ଘର ଛାଡ଼ି ଚାଲି। ନାଇଁ ବାପା, ନାଇଁ, ଏତେ ବଡ଼ ଦଣ୍ଡ ମୋତେ ଦିଅନି ବାପା। ପାର୍ଥ, ମନେ ଥାଏ ଯେମିତି ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହି। ତମକୁ ଛାଡ଼ି ମୁଁ ବଞ୍ଚିପାରିବିନି ବାପା। ହଁ, କିନ୍ତୁ ଶପଥ ଭାଙ୍ଗି ଏ ଘରେ ରହିଲେ ମୁଁ ବଞ୍ଚିବି। ବାପା,
ମନେ ଥାଏ ଯେମିତି ଏଇଟା ତୋ ବାପାର ଆଦେଶ। ନାଇଁ ବାପା, ଏତେ ବଡ଼ ନିଷ୍ଠୁର ଆଦେଶ ମୋତେ ଦିଅନି ବାପା, ଏତେ ବଡ଼ ନିଷ୍ଠୁର ଆଦେଶ ମୋତେ ଦିଅନି। ଚାଲ ପାର୍ଥ, ଶେଷ ନିର୍ଦ୍ଦେଶ ମିଳିସାରିବା ପରେ ଆଉ ଗୁହାରର କିଛି ମାନେ ନଥାଏ, ପୁତ୍ର ଧର୍ମ ପାଳନ କର। ଯାଉଛି ବାପା, ଜୀବନ ସାରା ଅଶାନ୍ତି ଦେଇଥିବା ଏ ପ୍ରାର୍ଥନାକୁ ଆଶୀର୍ବାଦ ନୁହ, ଅଭିଶାପ ଦିଅ ବାପା, ଯେମିତି ଖୁବ ଶୀଘ୍ର ମୋର ମୃତ୍ୟୁ ହେଇଯା ମରିଯାଏ। ଶିକୁଳିରେ ବନ୍ଧା ଧର୍ମ ଦେବତା କାଲି କହୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି। ମଣିଷ